ଭିଡ଼ିଓ ହଜିଯିବା ଆଗରୁ ସେଭ୍ କରିନିଅନ୍ତୁ। ଆଜି ଆମେ କଥା ହେବା ଆର୍ସିସି ୱାଲ୍ ଆଉ ବ୍ରିକ୍ସ ୱାଲ୍ ଭିତରେ ଫରକ କ'ଣ ହେଉଛି ଆଉ କେତେ କ'ଣ ଖର୍ଚ୍ଚ ବି ଲାଗୁଛି ଆଉ କେଉଁଟା କ'ଣ ମଜବୁତ। ଭିଡ଼ିଓକୁ ପ୍ରଥମେ ଷ୍ଟାର୍ଟ କରିବା ଆଗରୁ ଚ୍ୟାନେଲକୁ ଫଲୋ ଆଉ ଲାଇକ୍ କରନ୍ତୁ ଆଉ ନିଶ୍ଚୟ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆର୍ସିସି ୱାଲ୍ ଆପଣଙ୍କର ରେଡ଼ିମେଡ଼୍ ଥାଏ। ଆପଣଙ୍କ ଏଥିରେ ବହୁତ କମ୍ ସମୟ ଲାଗେ ଆଉ ବହୁତ ଜଲ୍ଦି ବି କାମ ହୁଏ। ଧରିନିଅନ୍ତୁ, ସପୋଜ୍ ଆପଣ 200 ଫୁଟ କାମ ଅଛି, ତ ଆପଣଙ୍କର ସେ 3ରୁ 4 ଦିନ ଭିତରେ କମ୍ପ୍ଲିଟ୍ ହେଇଯାଉଛି। କିନ୍ତୁ ବ୍ରିକ୍ସରେ କ'ଣ ହେଉଛି, ଆପଣଙ୍କୁ 200 ଫୁଟ କାମ ଅତି ବେଶୀରେ 15ରୁ 20 ଦିନ ଲାଗେ। ବ୍ରିକ୍ସରେ ଆପଣଙ୍କର ଇଟା, ବାଲି, ସିମେଣ୍ଟ ସବୁ ଜିନିଷ କିଣିବାକୁ ପଡ଼େ। କିନ୍ତୁ ରେଡ଼ିମେଡ଼୍ ଆର୍ସିସି ୱାଲ୍ରେ କମ୍ ସମୟ ଭିତରେ ଜଲ୍ଦି କାମ ହୁଏ। ଆପଣ ଟେନସନ୍ ରହେନି, ମିସ୍ତ୍ରୀ ଟେନସନ୍ ବି ରୁହେନି। ଆର୍ସିସି ୱାଲ୍ରେ ଆପଣ କମ୍ ବି ଖର୍ଚ୍ଚ ଲାଗେ। ଧରିନିଅନ୍ତୁ, ଆପଣ ଗୋଟେ 200 ଫୁଟ କାମ କଲେ, ହାଇଟ୍ କଲେ 6 ଫୁଟ, ତ ଆପଣ 200 ଗୁଣନ 6, 1200 ସ୍କୋୟାର ଫୁଟର ହିଁ ପେମେଣ୍ଟ କରନ୍ତି। କିନ୍ତୁ ଇଟାରେ କ'ଣ ହେଉଛି, ଆପଣ 6 ଫୁଟ ହାଇଟ୍ କଲେ 3 ଫୁଟ ତଳେ ରହୁଛି। ଧରିନିଅନ୍ତୁ, ଆପଣ ଟୋଟାଲ୍ 9 ଫୁଟ ହେଇଯାଉଛି। 200 ଗୁଣନ 9, ତ ଆପଣଙ୍କ ହେଇଯାଉଛି 1800 ସ୍କୋୟାର ଫୁଟ ହେଇଯାଉଛି। ମାର୍କେଟରେ ଜାଣିଥିବେ, ଇଟାର ସ୍କୋୟାର ଫୁଟ 180ରୁ 200 ଭିତରେ ନେଉଛନ୍ତି ଆଉ ଆପଣଙ୍କର ଆର୍ସିସି ୱାଲ୍ 110ରୁ 130 ଭିତରେ ରହୁଛି। ଇଟା ଯଦି ଆମେ ହିସାବ କରିବା, 1800 ସ୍କୋୟାର ଫୁଟ ଇଣ୍ଟୁ 180 ଟଙ୍କା, ତ ଆପଣଙ୍କୁ 3,24,000 ଟଙ୍କା ଖର୍ଚ୍ଚ ହେଉଛି 200 ଫୁଟକୁ। ଆର୍ସିସି ୱାଲ୍ର ଆପଣ ଯଦି 200 ଫୁଟ କରୁଛନ୍ତି ଆଉ ତା ହାଇଟ୍ ରହୁଛି 6 ଫୁଟ, ଆପଣଙ୍କ 1,44,000 ଟଙ୍କା ଖର୍ଚ୍ଚ ହେଉଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ସ୍କୁଲ, କଲେଜ ବା ଫାର୍ମ ହାଉସ୍ ବା ଆପଣଙ୍କ ଗୁଣ୍ଠେ 2 ଗୁଣ୍ଠ ଜମି ଅଛି, ତ ଆପଣ ଇଟା ପଥର ଠାରୁ ଟେନସନ୍ ନେବାକୁ ଚାହୁଁନାହାନ୍ତି, ତ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ସହିତ କଣ୍ଟାକ୍ଟ କରନ୍ତୁ। ଆଉ କମ୍ପାନୀ ଆପଣଙ୍କୁ 150 କିଲୋମିଟର ଯାଇକି ଟ୍ରାନ୍ସପୋର୍ଟିଂ ଫ୍ରି ବି ଦେଉଛି। ଆହୁରି ନୂଆ ନୂଆ ଭିଡ଼ିଓ ପାଇଁକି ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଆଉ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଆପଣ କେତେ କ'ଣ ଜାଗା ଅଛି ଆଉ ଆପଣ କଣ୍ଟାକ୍ଟ ନମ୍ବର ବି ଦେଇପାରିବେ।